ଆଜି ସାର ପାଇଁ ବୋହୁଛନ୍ତି ରକ୍ତ। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି କଷାକୁଣ୍ଡା ବ୍ଲକ ସଦର ମହକୁମାଠାରେ। ଆଜି କଷାକୁଣ୍ଡା ବ୍ଲକର 26 ପଞ୍ଚାୟତରୁ 2000 ଉର୍ଦ୍ଧ ଚାଷୀ ସାର ନେବା ପାଇଁ ପହଞ୍ଚିଥିଲେ କଷାକୁଣ୍ଡା ଲେମ୍ସ ଆଗରେ, କିନ୍ତୁ ଲେମ୍ସ ପ୍ରଶାସନ ସାର ଦେବାରେ ଅସମର୍ଥ ହୋଇ ପଡ଼ିଥିଲା, ଯାହାଫଳରେ ଉପୁଜିଥିଲା ଲେମ୍ସ ଆଗରେ ଚାଷୀଙ୍କ ଭିଡ଼। ଚାଷୀମାନେ ଲେମ୍ସ ଗେଟ୍ ଆଗରେ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦର ସ୍ୱର ଉଠାଇଥିଲେ, ଯାହାକୁ ରୋକିବା ପାଇଁ କଷାକୁଣ୍ଡା ପୁଲିସ ଦ୍ୱାରା ଚାଷୀମାନଙ୍କ ଉପରେ ଲାଠିଚାର୍ଜ ହୋଇଥିଲା ଏବଂ ଅନେକ ଚାଷୀର ବୋହିଥିଲା ରକ୍ତ, ଯାହାକୁ ଚାଷୀମାନେ ତୀବ୍ର ନିନ୍ଦା କରିଥିଲେ ଏବଂ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବା ପାଇଁ ସରକାରଙ୍କୁ ସିଧାସଳଖ ଧମକ ଦେଇଛନ୍ତି। ଅନ୍ନଦାତାଙ୍କୁ ମାଡ଼ ମାରିବାକୁ ନେଇ ଆଜି କଷାକୁଣ୍ଡା ପୋଲିସ ଉପରେ ବର୍ଷିଛନ୍ତି ଚାଷୀ ଏବଂ ଏହାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଉଛି। ବର୍ତ୍ତମାନ ସରକାର କେବେ ଚାଷୀକୁ ସାର ଯୋଗାଇ ଦେବେ ଦେଖିବାର ବାକି ରହିଲା।